ମଲ୍ଲିକ ମୟୂରପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଖୋଲାଖୋଲି ଭାବରେ ଚିକିତ୍ସାଳୟରେ ଟଙ୍କା ଆଦାୟ କରାଯାଉଛି ରୋଗୀଙ୍କଠାରୁ। ମିଡ଼ିଆ ମାଧ୍ୟମରେ ଏବଂ ସାଧାରଣ ଲୋକ ଯିଏ ଟଙ୍କା ନେଉଛନ୍ତି ଯେହେତୁ ତାଙ୍କର ଅଭିଯୋଗ କ୍ରମେ ପ୍ରଚାର ପ୍ରଚାର କରାଗଲା। ମାନ୍ୟବର CDM କଟକ ଜିଲ୍ଲା ଅଧିକାରୀଙ୍କ ପାଖକୁ ମଧ୍ୟ ପଠାଗଲା, ଅଧିକାରୀ ଜାଣିଲେ। ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ଯେ ଏ ଯେଉଁ ଟଙ୍କା ଖୋଲାଖୋଲି ସରକାରୀ ଚିକିତ୍ସାଳୟରୁ ଆଦାୟ କରାଯାଉଛି ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆ ଭିତରେ ହାତ ରହିଛି। ଏବଂ ଯେତେବେଳେ ଆମେ ମୁଁ ଯେତେବେଳେ ଆସି ଅଭିଯୋଗ କରିବା ପାଇଁ ଆସିଥିଲି, ଆଜି ଅଷ୍ଟମୀ, ଦଶହରା ଅଷ୍ଟମୀ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାଳୟ ବନ୍ଦ ଅଛି, CDMକୁ ଦେଖା କରି ହେଉନାହିଁ ଏବଂ ଛୁଟି ଅଛନ୍ତି। ଯଦି ଇନିସିଏଟିଭ କିଛି ଗୋଟେ ଘଟଣା ଘଟାଏ ଚିକିତ୍ସା ଭାବରେ, ତାହେଲେ ସେ ରୋଗୀ ହେଉ କି କର୍ତ୍ତୃପକ୍ଷ ହେଉ କି କୌଣସି ସମସ୍ୟା ଉପଜେ, ତାହା ପାଇଁ ଦାୟୀ କିଏ ରହିବେ? ଆଜି ଓଡ଼ିଶା ମାନ୍ୟବର ସରକାର, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଥିଲା ବେଳେ ଆଜି ସ୍ୱାସ୍ଥ୍ୟ କଟକ ଜିଲ୍ଲାରେ କିଭଳି ଭାବରେ ବ୍ୟବସ୍ଥା, ରୋଗୀ ମାରଣା ନୀତି କି ରୋଗୀର ସେବା ନୀତି ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ କଟକ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ଆପଣ ଦେଖନ୍ତୁ। ଅଭିନନ୍ଦନ ଲେଖିଥିଲେ।